କଥା କୁ କୁହେ ପଠେଇବ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଇଭିନିଂରୁ ଏବେ ବ୍ଲଗ୍ ଆରମ୍ଭ କରିଦେଲିଣି। ଆଉ ଦେଖନ୍ତୁ ଏଠି ଅଟା ମୁଁ ଚକଟି ନେଉଛି। ଏବେ ହେଇଛି 6ଟା ବୋଧେ, 6:05 ହେଇଛି ନା ଝିଅ? ଆଉ ଶୀଘ୍ର ଅଟା ଚକଟିବାର କାରଣ ହେଉଛି ଗୋଟେ କାମ ଅଛି, ଆଜି ଯିବାର ଅଛି ମାର୍କେଟ। ଆଉ ବୋଉ ପାଇଁ ସାୟା ବ୍ଲାଉଜ୍ ଟିକେ ଆଣିବି। ଆଉ ମୋର ଗୋଟେ ପର୍ସ ନା ଛିଡ଼ି ଯାଇଛି, ତାକୁ ସିଲେଇ କରିବି। ଗାଡ଼ିରେ ତେଲ ପଡ଼ିବ, ଏମିତି ସବୁ କାମ ଅଛି, ଛୋଟ ମୋଟ କାମ ଅଛି, ତ ସେଥିପାଇଁ ଯିବି ଆଉ ନେଇକି ସବୁ ଆସିବି। ଆଉ ଗାଡ଼ିରେ ତେଲ ପକାଇକି ଆସିବି। ଝିଅ ବି ଟିଉସନ୍ ଯିବ, ସେଥିପାଇଁ ମୁଁ ରୁଟିଟା କରିଦେଲେ ସୁବିଧା, ଆସିଲେ ଡାଲମାଟା କରିଦେବି, ତ କାମ ସରିଯିବ। ସେଥିପାଇଁ ଅଟା ଶୀଘ୍ର ଶୀଘ୍ର ଚକଟି ନେଉଛି। ତଳେ ବସିକି ଅଟାଟା ଚକଟି ଦେଉଛି, କାହିଁକିନା ତଳେ ବସିଲେ ଭଲ ଚକଟି ହୁଏ। ଆଉ ଝିଅ ବି ପଢ଼ୁଛି, ସେଥିପାଇଁ ଏଇଠି ବସିକି ମୁଁ ଚକଟି ଦେଉଛି। ଇଭିନିଂର କାମ ଆଜି କ'ଣ କ'ଣ ଦେଖନ୍ତୁ କରୁଛି। ଆଉ ନା ବହୁତ ଲୁଗା ଅଛି ଫୋଲ୍ଡ କରିବାକୁ, ତାକୁ ବି ଫୋଲ୍ଡ କରିବି ଲୁଗା। ଏଠି ଝିଅକୁ ମୁଢ଼ି ଦେଉଛି ଖାଇବା ପାଇଁ। ହଉ, ମୁଢ଼ି ତରକାରୀ ବନ୍ଧାକୋବି ତାକୁ ଦେଇଦେଲି ମୁଢ଼ି, ସେ ତାର ଖାଉଛି। ଆଉ ମୁଢ଼ି ବନ୍ଧାକୋବି ତରକାରୀ ତା ଭଲ ପାଏ, ଦେଖନ୍ତୁ ଏଠି ଖାଉଛି ମ୍ୟାଡ଼ମ। ଆଉ ମୁଁ କପଡ଼ା ପଡ଼ିଛି ଭାଙ୍ଗି ନିଏ, ଆଉ ଲାଇଟ୍ଟା ଦିଏ। କପଡ଼ା ବହୁତ ସାରା ପଡ଼ିଛି, ଫ୍ୟାନ୍ ଲାଇଟ୍ ଦେଇଦେଉଛି, ତାପରେ ଯାଉଛି କପଡ଼ା ଭାଙ୍ଗି ନେବି। ଦେଖନ୍ତୁ କେତେ କପଡ଼ା ପଡ଼ିଛି, ତାକୁ ସବୁ ଫୋଲ୍ଡ କରିବି। ମୋର ଅବସ୍ଥା ଯାଇଛି, ଅଟା ଚକଟିକି ଥୋଇଦେଇଛି, ଆଉ କପଡ଼ାଟା ଫୋଲ୍ଡ କରିସାରେ ତାପରେ ରୁଟି କରିବି, ତାପରେ ବାହାରିବି ଯିବା ପାଇଁ। ଆଜି ତା'ର ଟିଉସନ୍ ଯିବ, ଆଉ ମୁଁ ଟିକେ ଏସବୁ କାମ ସାରିକି ଆସିବି। ଆଉ ତାକୁ ମୁଢ଼ି ଦୁଇଟା ଗୋଳେଇକିନା ଦେଉଥିଲି, ମୁଁ ବି ଟିକେ ଟେଷ୍ଟ କରିଦେଲି। ଚାଲ କପଡ଼ା ଭାଙ୍ଗି ନେବା, କଥା ବେଶୀ ନ ହୋଇକି।
ମାର୍କେଟ ଆଉ ଗଲିନି କାହିଁକି ନା ବୋଉ ମନା କଲେ କହିଲେ ରାତି ହେଲାନି ଯାନା ବର୍ଷା ବି ଉଠେଇଛି ସେଥିପାଇଁ ଗଲିନି ଆଉ ଡାଲମା ହେଇଗଲା ଡାଲମା ହେଇସାରିଲାଣି ରୁଟି ଅଧେ ବେଲି ଦେଇଛି ଆଉ ଅଧେ ବେଲି ଦେଉଛି ଆଜି ବର୍ଷା ଉଠେଇଛି କିନ୍ତୁ ବର୍ଷା ଭଲ ଭାବରେ ହେଇପାରିଲାନି ତ ବୁଲବୁଲି ଲାଗୁଛି ଗରମ ବି ହେଉଛି ବହୁତ ଝିଅ ଟିଉସନ୍ ପଳେଇଲାଣି ବର୍ଷା ବୋଧେ ପଡ଼ିଲା ବହୁତ ଠିକ କହୁଥିଲେ ଆଉ
তিনিটা চারটা রুটি পকাই কি একাত্র করবো। ଖାଇବା ପିଇବା କାମ ସବୁ ସରିଗଲାଣି, ମୁଁ ଆସିଗଲି ଏବେ ଆପଣଙ୍କ ସହ ଟିକେ କଥା ହେଇଯିବି ବୋଲି ଆଉ ଭିଡ଼ିଓକୁ ଭାବୁଛି ଏଣ୍ଡ କରିଦେବି। ଆଉ ସବୁ କାମ ସରିଗଲାଣି, ଫିଲ୍ଟର ଯାଉଛି, ପାଣି ଟିକେ ଗରମ ହେବ, କେଟିଲରୁ ପାଣି ଟିକେ କାଢ଼ିବି, ଆକ୍ୱାଗାର୍ଡ଼ରୁ ପାଣି ଗରମ କରିବି। ଆଉ ଟିକେ କାଲି ମେହେନ୍ଦି କରିବି ବୋଲି ଚା ପତି ଟିକେ ଫୁଟେଇ ନେଉଛି। ଆଉ ମୁହଁର ଅବସ୍ଥା ଦେଖନ୍ତୁ କେମିତି, ନିଦ ନିଦ ଆଖିକୁ ପୁରା ନିଦ ଚାଲି ଆସିଲାଣି। ଆଉ ଶୋଇବା, ଆଉ ମେହେନ୍ଦି ଗୋଳେଇ ଦେବି, ଦେଖନ୍ତୁ ଦୁଇଟା ଗୋଳେଇ ଦେଲେ ହେଇଯିବ ମୋର, ଆଉ ଗୋଳେଇ ଦେବି। ଆଉ ଫେସ୍ ୱାଶ୍ କରିବି ଯାଉଛି, କାହିଁକିନା ମୁଁ ସବୁଦିନ ଶୋଇଲା ପୂର୍ବରୁ ଫେସ୍ ୱାଶ୍ ନିହାତି କରେ। ଆଉ ମୋ ମୁହଁର ଅବସ୍ଥା ତ ଗଲାଣି, ଦେଖନ୍ତୁ ଏଠି ଗୋଟେ କଥାବାର୍ତ୍ତା, ଏଠି ଗୋଟେ କଥାବାର୍ତ୍ତା, କେମିତି ଦାଗ ଭାଗ ହେଇଯାଇଛି। ଚାଲନ୍ତୁ ଫେସ୍ ୱାଶ୍ କରିଦେଉଛି, ତାପରେ ଆପଣଙ୍କ ସହ କଥା ହେଉଛି।
ধই সারলি। আউ কন্টিনিউ করে পারিনি, যাচ্ছি মুহ পুছিকি শোবি। গুড নাইট, টেক কেয়ার, থ্যাংকস ফর ওয়াচিং, বাই বাই, টাটা।